ପୁଅଙ୍କ ଉପରୁ ଉଠିଥିଲା ଭରସା। ଟିକକ ଯାହା ଥିଲା ଝିଅଙ୍କ ଉପରେ, ଏବେ ଦୃଶ୍ୟ ଦେଖିଲେ ସେ ଟିକକ ଭରସା ବି ଉଠିଯିବ। ମାଆକୁ ଗଡ଼ି ତଡ଼ି ମାରୁଛି ଜଣେ ଝିଅ। ମାଆକୁ ତଳି ପକାଇ ଚୁଟିକି ଧରି ଘୋଷାଡ଼ି ଘୋଷାଡ଼ି ମାରୁଛି ଝିଅ। ଆପଣ ଭାବୁଥିବେ ଝିଅଟି ତାର ଜନ୍ମକଲା ମାଆକୁ ଏତେ ଦୟନୀୟ ଭାବେ ମାରୁଛି କ'ଣ ପାଇଁ? ସମ୍ପତ୍ତି ପାଇଁ ସବୁ ନାଟ। ସମ୍ପତ୍ତିରୁ ଭାଗ ନେବାର ଲୋଭ ଏମିତି ଚଢ଼ିଛି ଯେ ଝିଅଟି ଭୁଲିଯାଇଛି ହିତାହିତ ଜ୍ଞାନ, ଭୁଲିଯାଇଛି ଯେ ସେ ହିଁ ତାର ଜନ୍ମକଲା ମା। କୁହାଯାଏ ନାରୀର କଷ୍ଟ ନାରୀ ହିଁ ବୁଝିପାରେ, ଆଉ ମାଆର କଷ୍ଟ ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଥାଏ ଝିଅ। ହେଲେ ଏ ଦୃଶ୍ୟ ବୟାନ କରୁଛି ଝିଅଟି ତା ମାଆର ସବୁଠାରୁ ବଡ଼ ଶତ୍ରୁ ପାଲଟି ଯାଇଛି। ଗୋଟିଏ ଗୋଟିଏ ପ୍ରହାରରେ ତାର ରାଗ ସୁଯାଉଛି ଝିଅ। ମା ପଛେ ମରିଯାଉ, ସମ୍ପତ୍ତି ମୋର ଦରକାର। ଝିଅ ଘର ଛପର କରିବାକୁ ଆଣୁଥିଲା, ମୁଁ କହିଲି ବୋଲି ମୋତେ ଘୋଷାରିକି ନାତୁଣୀର ଝିଅର ମାଇଲେ, ଜବରଦସ୍ତି ଘର କରିବ ମୋ ଡିହେରି ବୋଲି ମୁଁ କହିଲି ବୋଲି ମୋତେ ଘୋଷାରିକି ମାଇଲେ। ଆଉ ସିଏ ତାଙ୍କ ଘରେ ଗଣ୍ଡଗୋଳିଆ ହେଇଥିଲେ, ଆସିକି ଥିଲା ଆଉ ଭାଗ ନେବ, ସିଏ ଜବରଦସ୍ତି ଘର କରିଥିଲା, କହିବାରୁ ମୁଁ ବାଡ଼େଇଲା ଘୋଷାରିକି। ଆଉ ମୁହଁରେ ନୁଗା ମାଡ଼ିକି ଆଉ ମା ପିଲା ଝିଞ୍ଜାକ ମୋତେ ବାଡ଼େଇଲେ, ମାରିଦେବେ ବୋଲି ଚେଷ୍ଟା କରିଥିଲି। ଗୋଟିଏ ପୁଅଟିଏ ସେ ଗାଈ ଚର ଗାଈ ଫିଟିଥିଲା, ତାର ନଉଥିଲା ବାନ୍ଧିକି ଡାକ ପକେଇ ଦିଅନ୍ତି, ସେ ଧାଇଁ ଆସିକି ଛଡ଼ି ପକେଇଲେ। ବିବାହର ଅନେକ ବର୍ଷ ପରେ ବାପା ସମ୍ପତ୍ତିରୁ ଭାଗ ନେବ ବୋଲି ଝିଅ ଜାଣିଶୁଣି କିଛି ଦିନ ହେବ ବାପା ଘରେ ରହି ଆସୁଥିଲା। ଏହାରି ମଧ୍ୟରେ ବାପାର ସମ୍ପତ୍ତିରୁ ଭାଗ ଏବଂ ରହିବା ପାଇଁ ଜାଗା ଦିଅ ବୋଲି ମା ସହ ଆରମ୍ଭ କରିଥିଲା ଝଗଡ଼ା। କିନ୍ତୁ ମାଆର କହିବା କଥା ଯେ ମୋର ଆଉ ଦୁଇ ପୁଅ ଏବଂ ଝିଅଙ୍କ ବିବାହ ସରିନି, ମୁଁ ଏବେ ସମ୍ପତ୍ତି ଭାଗ କରିବିନି। ଏହାପରେ ଝିଅ ଭୁଲିଗଲା ମାଆର ତ୍ୟାଗ ଆଉ ଭଲ ପାଇବା। ଜାଗା ଲୋଭରେ ନୃଶଂସ ଭାବେ ଗଡ଼େଇ ତଡ଼େଇ ମାରି ଚାଲିଲା ମାଆକୁ। ଯେଉଁଭଳିଆ ବିବର୍ଷ ମୋ ମା ପ୍ରତି ଅତ୍ୟାଚାର କରାଗଲା, ମୋର ସାନ ଭଉଣୀ ରେଣୁକା ଜୋର ଜବରଦସ୍ତ ତାକୁ ବାଡ଼େଇ ଘର କରିବା ପାଇଁ ଚେଷ୍ଟା କରୁଥିଲା, ଘର ମା ବାରଣ କରିବାରୁ ତାକୁ ରେଣୁକା ପ୍ଲସ୍ ତା ଝିଅ ଦୁଇ ଜଣ ଯାକ ମିଶି ତଳେ ପକେଇ ବିଚ୍ ରାସ୍ତାରେ ତଳେ ପକେଇ ଘୋଷରା ଘୋଷରି କରି ତାକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ପଡ଼ିଶା ଘର ଲୋକମାନେ କି ସାହିର ଗୋଟେ ପିଲାଟିଏ ବୀରବର ବୋଲି ସିଏ ଆସି ତାକୁ ଉଦ୍ଧାର କଲା। ଭଉଣୀ ବାଡ଼େଇଲା, ସିଏ ଚାହୁଁଛି ଯେ ଏ ଜାଗା ଉପରେ ଜୋର ଜବରଦସ୍ତି ଘର କରିକି ରହିବା ପାଇଁ ଆଉ, କିନ୍ତୁ ଆମେ ଭାଇମାନେ ତାକୁ ବିରୋଧ କରୁଛୁ, କିନ୍ତୁ ଆମ ପାଇଁ ଜାଗା କମ୍, ତେଣୁ ତୁ ତୋର ବରପୁଟରେ ଘର ଦ୍ୱାର କଲୁ ତୋ ଘରେ, ତେଣୁ ତୋ ବାସକୁ ତୁ ତୋର ଚାଲିଯା, ତୁ ସେଠି ଘର ଦ୍ୱାର କରିଛୁ ତେଣୁ ସେଠିକି ଚାଲିଯା। ଏଭଳି ଏକ ଅତି ନିନ୍ଦନୀୟ ହୃଦୟ ବିଦାରକ ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କୀ ବ୍ଲକ ରଜିବ ଗାଁରେ। ପାରି ହେଲା ପରେ ପୁଅମାନେ ବାପା ମାଆଙ୍କୁ କଷ୍ଟ ଦେଉଥିବା ଆମେ ଦେଖିଥିଲୁ, କିନ୍ତୁ ଏବେ ଝିଅମାନେ ମଧ୍ୟ ସମ୍ପତ୍ତି ପାଇଁ ମା ବାପାଙ୍କର ବୈରୀ ସାଜିଛନ୍ତି, ଯାହା ବିଡ଼ମ୍ବନାର ବିଷୟ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।